por mal consuede. ଏବେ ତ ବାହାଘର ସିଜିନ୍ ଆସିଗଲାଣି, ସେଥିପାଇଁ ମୁଁ ଆଜି ଯିବା ପାଇଁ ବାହାରିଛି। ଫାଷ୍ଟ ହେୟାର ଷ୍ଟାଇଲ ହିଁ ଷ୍ଟାର୍ଟ କରୁଛି, କାରଣ ଯେକୌଣସି ବି ମେକଅପ୍ ନିଅନ୍ତୁ କିମ୍ବା ଫାଷ୍ଟ ହେୟାର ଷ୍ଟାଇଲ ହିଁ କରିନେବେ, ବହୁତ ଭଲ ହେବ। କିନ୍ତୁ ଜଷ୍ଟ ଟିକେ ଲାଇଟ୍ରେ ମୋ ହେୟାର କଲର୍ଟା ବହୁତ ବଢ଼ିଆ ଦେଖାହେଉଛି, ମୋତେ ତ ବହୁତ ଭଲ ଲାଗୁଛି। ନିହାତି କମେଣ୍ଟ କରି କହିବେ ମୋ ହେୟାର ଷ୍ଟାଇଲଟା କେମିତି ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଯେତେ ଯାହା ହଉ, ଯଦି ଆମ ହେୟାର ଷ୍ଟାଇଲ ଭଲ ଥିବ, ଦେଖିବେ ଫାଷ୍ଟ କରେ କି ଆମ ହେୟାର ଷ୍ଟାଇଲ ଯଦି ଆମ ଫେସକୁ, କାରଣ ସମସ୍ତଙ୍କ ଫେସକୁ ସବୁ ହେୟାର ଷ୍ଟାଇଲ ସୁଟ କରେନି, ତ ଆପଣଙ୍କ ଫେସ ପାଇଁ ଯେଉଁ ହେୟାର ଷ୍ଟାଇଲ ଆପଣ ଫେସକୁ ସୁଟ କରିବ ସେ ହେୟାର ଷ୍ଟାଇଲ କରନ୍ତୁ। ଆପଣଙ୍କ ଫେସକୁ ଯେଉଁ ହେୟାର ଷ୍ଟାଇଲଟା ସୁଟ କରିବେ ଆପଣ ସେଇ ହେୟାର ଷ୍ଟାଇଲ କରନ୍ତୁ। ମୁଁ ସେଟିଂ ପାଉଡର ସାହାଯ୍ୟରେ ମୋ ଫେସକୁ ସେଟିଂ କରିନେବି। ଏଥର କିଛି ନାହିଁ, କାଜଲ ହିଁ ଲଗେଇବି। ଏତେ ଯେଉଁ ମାନେ ଲେଡ଼ିଜ ସାଧାରଣତଃ ଆମେ କିଛି ୟୁଜ କରନ୍ତୁ ନ କରନ୍ତୁ ଫେସରେ, ଦେଖିବେ ଜଷ୍ଟ ଟିକେ ଯଦି ବି ସେମାନେ କାଜଲ ଲଗେଇଦେବେ ସେମାନେ କେତେ ସୁନ୍ଦର ଲାଗନ୍ତି।
ମତେ ତ ବହୁତ ଭଲ ଲାଗନ୍ତି, ତାଙ୍କ ଆଖି ଦିଟା କେତେ ସୁନ୍ଦର ଲାଗେ। ଏବେ ଟିକେ ଆଇଲାଇନର ଏଥର ଲିପଷ୍ଟିକ୍ ଲଗେଇ ନେଇଛି, ଖାଲି ଯେ ଫେସ୍ଟା ଟିକେ ହାଇଲାଇଟ୍ କରିବି। ଏଇଟା କିଛି ମୋର ଫାଇନାଲ ଲୁକ୍, ଆପଣମାନଙ୍କୁ ତ ସେଇ ସହିତ ସେୟାର କଲି ମୋ ଗେଟଅପ୍ଟା କେମିତି ଦେଖାଯାଉଛି। ନିହାତି କମେଣ୍ଟ କରି କହିବେ।